ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ରାଉଳ। ବର୍ତ୍ତମାନ ଆମର ତ୍ରିଦେବ ପ୍ରଡ଼କ୍ସନରେ ସେଟ୍ ରୋମାଣ୍ଟିକ୍ ସଙ୍ଗ ଗୋଟେ ରେକର୍ଡ଼ିଂ ଚାଲିଛି, ଯାହାର ନାଁ ହେଉଛି ତୋବିନା। ସେଥିରେ ମ୍ୟୁଜିକ୍ ଦେଇଛନ୍ତି ବୁବୁ ସାର୍ ଏବଂ ରମେଶ ସାର୍, ଆଉ ସିଙ୍ଗର ଗାଇଛନ୍ତି ଆମର ଅକ୍ଷୟ ଭାଇ, ଏବଂ ପ୍ରଡ୍ୟୁସ୍ କରିଛନ୍ତି ଜିତେନ୍ଦ୍ର ଭାଇ। ଆଉ ଏ ଗୀତକୁ ମୁଁ ନିଜେ ଲେଖିଛି, ଆଶା କରୁଛି ଆପଣମାନଙ୍କୁ ଏ ଗୀତ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର ପାତ୍ର। ଆଜି ଏଇ ସୁନ୍ଦର ଗୀତର ରେକର୍ଡ଼ିଂ ଚାଲିଛି ତ୍ରିଦେବ ପ୍ରଡ଼କ୍ସନରେ। ଗାଇଛନ୍ତି ଅକ୍ଷୟ କୁମାର, ଲେଖିଛନ୍ତି ସାଗର ରାଉଳ, ମ୍ୟୁଜିକ୍ ହେଉଛନ୍ତି ବୁବୁ ସାର୍ ଆଣ୍ଡ ରମେଶ ସାର୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରମେଶ ଚନ୍ଦ୍ର ସାହୁ। ଆଜି ଗୋଟେ ଆମର ତ୍ରିଦେବ ପ୍ରଡ଼କ୍ସନରେ ଗୋଟେ ବଢ଼ିଆ ସ୍ୟାଡ଼ ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ କରାଗଲା, ଯେଉଁଟାକି ପ୍ରଡ୍ୟୁସ୍ କରିଛନ୍ତି କେନ୍ଦ୍ର ପାତ୍ର, ଆଉ ଗୀତଟାକୁ ସୁନ୍ଦର ଭାବରେ ଲେଖିଛନ୍ତି ସାଗର ରାଉଳ, ଆଉ ଗୀତଟାକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ଅକ୍ଷୟ କୁମାର। ଆଉ ଆମେ ଦୁଇ ଜଣ ଚେଷ୍ଟା କରିଛୁ ଗୀତଟାକୁ ଭଲ ଭାବରେ କରିବା ପାଇଁ, କେତେ ଜୋର ଭଲ ଲାଗୁଛି ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଗୀତଟି ୟୁଟ୍ୟୁବରେ ରିଲିଜ୍ କରିବାକୁ ଯାଉଛି, ଆଉ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମକୁ ହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଗୀତ କରିବୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ତ୍ରିଦେବ ପ୍ରଡ଼କ୍ସନରେ ଗୋଟେ ବହୁତ ସୁନ୍ଦର ସ୍ୟାଡ଼ ରୋମାଣ୍ଟିକ୍ ଗୀତ ଡବିଂ ଚାଲିଥିଲା, ଯାହାକୁ ମ୍ୟୁଜିକ୍ ଡିରେକ୍ଟ କରିଛନ୍ତି ବୁବୁ ଭାଇ ଆଉ ରମେଶ ଭାଇ, ଲିରିକ୍ସ ଦେଇଛନ୍ତି ବହୁତ ସୁନ୍ଦର ଭାବରେ ସାଗର ରାଉଳ, ଆଉ ଏହି ଗୀତର ପ୍ରଡ୍ୟୁସର୍ ହେଉଛନ୍ତି ମିଷ୍ଟର ପାତ୍ର, ଜିତେନ୍ଦ୍ର ପାତ୍ର। ଆଉ ମୁଁ ଚେଷ୍ଟା କରିଛି କି ଏ ଗୀତକୁ ବହୁତ ଭଲ ଭାବରେ ଗାଇବାକୁ। ଆମ ନାଁ ହେଉଛି ଅକ୍ଷୟ କୁମାର, ଆଶା କରୁଛି କି ଏ ଗୀତ ଆପଣମାନଙ୍କୁ ବହୁତ ଭଲ ଲାଗିବ।